ଗ୍ରାମ୍ୟ ଉନ୍ନୟନ ବିଭାଗର ବଡ଼ ଦୁର୍ନୀତି। ପିସିର ଧଜିଆ ଉଡ଼ିଲା ବାଲେଶ୍ୱରରେ, ଗିଳି ଦେଲେ କୋଟି କୋଟି ଟଙ୍କାର ପିଛୁ। ମନ୍ତ୍ରୀ ସୁଶାନ୍ତ ସିଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଏବେ ଚର୍ଚ୍ଚାରେ। ମନ୍ତ୍ରୀ ସୁଶାନ୍ତ ସିଂ ଆଣ୍ଡ ଟିମ୍ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ଅପଦାରେ ପଡ଼ିଲା ସୋର ବିଧାୟକ ପର୍ଶୁରାମ ଧଡ଼ାଙ୍କ ନିର୍ବାଚନ ମଣ୍ଡଳୀରେ ଚାଲିଥିବା ପିସି କାରବାରର ବଡ଼ ଗୁମର। ଖୋଲିଗଲା ସରକାରୀ ଅର୍ଥର କେମିତି ଚାଲିଛି ହରିଲୁଟ। ନଜର ପକାନ୍ତୁ ଏ ଭିଜୁଆଲ ଉପରେ, କେମିତି ଫଡ଼ା ଫଡ଼ା ପିଚୁ ଉଠିବାର ଲାଗିଛି। କେଉଁଠି ବାଲି ଉପରେ ପିଚୁ ଢାଳି ଦେଇଛନ୍ତି ତ ଆଉ କେଉଁଠି ମାଟି ଉପରେ ପିଚୁ ଢାଳି କାମ ସାରିଦେଇଛନ୍ତି ଠିକାଦାର। ଆଉ ଠିକାଦାର ବାବୁ ବିଧାୟକଙ୍କ ପାଖ ଲୋକ ବୋଲି ତାଙ୍କୁ ସାତ ଗୁଣ ମାପ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଇଏ ବାଲିପୁରୁ ଇଏ ପିଚର ସବୁ ଖାଲି ବାଲି ରଖିଦେଇକି ତାପରେ ପିଚ କରି ନେଇଛନ୍ତି। ରାସ୍ତାର ପିଚ ହେଇଥିଲା ସେ ପିଚ ପୁରା ଖାଲି କରି ନେଇଛନ୍ତି। ସେ ଉଠି ଆଉଛି ଧରି ନେବାକୁ ତଡ଼କା ତଡ଼କା ଉଠି ଆଉଛି। ସେ ପିଚ ସୁଦ ହେଉନାହିଁ, ଠିକ ହିସାବରେ ହେଇନାହିଁ ଧରି ନେବାକୁ ସେତିକି ନେଉନାହିଁ। ସେଇଥିରେ ପଚାରିଲେ ଯେମିତି କଣ୍ଟ୍ରାକ୍ଟର କହିଲା କହିଲା ଇଏ ତମେ ଟଙ୍କା ଦେଇଛ ନା ଆମକୁ, ଆମେ ଯାହା ଇଚ୍ଛା ତାହା କରିମୁ। ଦୁଇଥର ଲେଖାଏଁ ପ୍ରତ୍ୟେକ ବର୍ଷ କାମ ହେଉଛି, ଯାହାଫଳରେ କି ଏ ବର୍ଷ ମଧ୍ୟ ଟୋଟାଲି କାମ ହେବା କଥା। ଆଡ଼ିଆଠୁ ମାଟିଆବଲା ଛକ ଏନେଇଛି, ମାଟିଆବଲା ଛକ ଏପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ କାମ ହେଇଛି, ତିନି ଦିନ ହେଲା କାମ ହେଲାଣି। ଆଜି ଆସିବା ଦେଖିଲା ବେଳକୁ ଟୋଟାଲ ପିଚରେ ହାତ ମାରିଦେଲା ବେଳକୁ ଫାଟି ବାହାରି ହେଉଛି, ପିଚ ଉପରେ ପିଚ ଦିଆହେଇଛି, ଯାହାଫଳରେ କି ଟୋଟାଲ ରହୁନି। 1,15,00,000 ଟଙ୍କାର କାମ ଗଲା ନାହିଁ ତିନି ଦିନ, ମିଳିମିଶି ଚଳୁ କରିଦେଲେ ଟଙ୍କା। ପଦାରେ ପଡ଼ିଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଫିସରଙ୍କ ଠିକାଦାର ପ୍ରେମ। ଗୋଟିଏ ପଟେ ସରକାର ପିସି ମଷ୍ଟ ଷ୍ଟପ୍ କଥା କହୁଥିବା ବେଳେ ପିସିର ଧଜିଆ ଉଡ଼ିଛି ବିଜେଡ଼ିର ପାୱାରଫୁଲ ବିଧାୟକ ପର୍ଶୁରାମ ଧଡ଼ାଙ୍କ ନିର୍ବାଚନ ମଣ୍ଡଳୀରେ। ଆଉ ଏଠି କେମିତି ଭାବେ ଗ୍ରାମ୍ୟ ଉନ୍ନୟନ ବିଭାଗର ବାବୁମାନେ ଠିକାଦାର ପୋଷିବାରେ ଲାଗିଛନ୍ତି ତାହା ଭଲ ଭାବେ ଦେଖନ୍ତୁ। ଏ ହେଉଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଲିପୁର ଛକକୁ ସଂଯୋଗ କରିଥିବା ମାଟିଆପଲା ଛକଠାରୁ ମାଣିପୁର ଛକ ପର୍ଯ୍ୟନ୍ତ ରାସ୍ତା। ଏହି ରାସ୍ତାଟି ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟ କରୁଥିବା ବେଳେ ଏହି ରାସ୍ତା ପାଇଁ 1,15,00,000 ଟଙ୍କାରୁ ଉର୍ଦ୍ଧ୍ୱ ଟେଣ୍ଡର କରାଯାଇଛି। କିନ୍ତୁ ଏହି ରାସ୍ତା କାର୍ଯ୍ୟର ନାଁ ଅଛି ସୂଚନା ଫଳକ, ନାଁ ହେଉଛି ଭଲ କାମ। କାମର ମାତ୍ର ତିନି ଦିନରେ ଉଠି ଯାଉଛି ପିଚୁ। କେବଳ ଗୋଟିଏ ଜାଗା ନୁହଁ, ରାସ୍ତାର ବିଭିନ୍ନ ସ୍ଥାନରେ ପିଚୁ ଉଠି ଯାଉଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏଇଟା ହେଉଥିଲା ଆପଣଙ୍କର ମାଣିପୁରରୁ ଆମର ନ୍ୟାସନାଲ ଡିପାର୍ଟମେଣ୍ଟ ମାଟିଆପଲା ଛକ, ସରକାରୀ କୋଟି କୋଟି ଟଙ୍କା ଦେଉଛନ୍ତି, ଆମେ କେମିତି ଭଲରେ ଚାଲିବା? ଆମେ 2 ବର୍ଷ ଜାଗାରୁ 3 ବର୍ଷ କେମିତି ଚାଲିବା? ଆମେ ଏଇ ଗାତ ଖାଲ ପଡ଼ି କରିକି ବୋଲକି ଆଜି ଆମର ଆଣ୍ଠୁ ଗଣ୍ଠି ଛିଡ଼ି ହେଉଛି, କେମିତି କରୁଛି। ଆଉ ଲୋକ ପ୍ରତିନିଧି ଫୋନ୍ କଲେ, କହିଲେ ହଉ ଆମେ କାର୍ଯ୍ୟ ବ୍ୟସ୍ତତା ଅଛୁ, ପଛରେ ଦେଖିମୁ କ'ଣ ହେଉଛି। ଆଉ ତାପରେ ଆମେ ସବୁ 5 ଖଣ୍ଡ ଗାଁର ଲୋକ ଉତ୍ତ୍ୟକ୍ତ ହେଲେ, ଉତ୍ତ୍ୟକ୍ତ ହେଲେ ଜାଗା ଖୋଳିଲେ। ତାପରେ କଣ୍ଟ୍ରାକ୍ଟର ଆସିଲେ, କହିଲେ ଟେକ୍ନିକାଲ ଫଲ୍ଟ, ଆମେ ବୁଝିପାରୁନୁ ଏଇଟା ଟେକ୍ନିକାଲ ଫଲ୍ଟ କି କଣ୍ଟ୍ରାକ୍ଟର କି ଆମର ସରକାରୀ ଅଫିସର ପଇସା ନେଇକି ଦୁର୍ନୀତି ହେଇଛି। ତେଣୁ ଆମେ ଚାହୁଁଛୁ ଏଇଟା ସଠିକ୍ କାମ ହେଉ, ଯଦି ସଠିକ୍ କାମ ଏ କଣ୍ଟ୍ରାକ୍ଟର ନ କରିପାରୁଛି ତାହେଲେ ଏ କଣ୍ଟ୍ରାକ୍ଟର ବଦଳା ଯାଇ ଆଉ ଜଣେ ଭଲ କଣ୍ଟ୍ରାକ୍ଟର ନେଇ କାମ କଲେ ଆମେ ଉପକୃତ ହେବୁ। ଠିକାଦାର ଏବଂ ବିଭାଗୀୟ ଅଧିକାରୀ ମଧୁଚନ୍ଦ୍ରିକାରେ କୋଟି କୋଟି ଟଙ୍କା ଚଳୁ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ଦୃଶ୍ୟ କେବଳ ବାଲେଶ୍ୱରର ନୁହେଁ, ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଚାଲିଥିବା ଅଧିକାଂଶ ଅଞ୍ଚଳରେ ଏପରି ଚାଲିଛି ପିଚୁ ଗିଳା ଅଭିଯାନ। ଆଉ ସବୁ ଦେଖି ନ ଦେଖିଲା ଭଳି ଚୁପ୍ ବସିଛନ୍ତି ରାଜ୍ୟ ସରକାରଙ୍କ ପାୱାରଫୁଲ କ୍ୟାବିନେଟ୍ ମିନିଷ୍ଟର ସୁଶାନ୍ତ ସିଂଙ୍କ ବିଭାଗ। ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।